ଆଜି ବନ୍ଧାକୋବି ଆଳୁ ତରକାରୀ ହେବ। କେମିତି ରନ୍ଧାଯିବ ଠିକଟା ଖାଲି ଦେଖ। ବନ୍ଧାକୋବି ଆଳୁ ବନ୍ଧାକୋବି କଟା ହେଇଗଲା। ଆଳୁ କଟାଯିବ ବାକି ତେଲ ପଡ଼ିଲା ଡିସ୍ର ତରକାରୀ ଏବେ ରନ୍ଧାଯିବ। ତେଲ ଗରମ ହେଇଗଲା, ପିଆଜ ପଡ଼ିବ। ପିଆଜ ମରିଗଲା, ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଲା। ମସଲା ସବୁ ରେଡ଼ି, ଏବେ ପଡ଼ିବ। କିଛି ସମୟ ପାଇଁ ଢାଙ୍କି ଦେବା। तरकारी ରେଡ଼ି।